ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଓଡ଼ିଶା ଗଣମାଧ୍ୟମ ଜଗତର ଉଦୀୟମାନ ଦକ୍ଷ ଓ ସାହସୀ ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କ ଅକାଳ ବିୟୋଗରେ ପାରାଦୀପ କାର୍ଯ୍ୟରତ ସାମ୍ବାଦିକମାନେ ଗତକାଲି ସନ୍ଧ୍ୟାରେ ମହମବାତୀ ଶୋଭାଯାତ୍ରା କରି ମା' ଶାରଳାଙ୍କ ନିକଟରେ ସମୂହ ଦୀପ ପ୍ରଜ୍ୱଳନ କରିଥିଲେ ଏବଂ ଆଜି ସକାଳେ ଏକ ଶ୍ରଦ୍ଧାଞ୍ଜଳି ସଭା ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅରିନ୍ଦମଙ୍କ ଆତ୍ମାର ସଦ୍ଗତି କାମନା କରି ନିରବ ପ୍ରାର୍ଥନା ସହ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ସ୍ୱର୍ଗତ ଅରିନ୍ଦମ ଜଣେ ନିର୍ଭୀକ ଓ ସାହସୀ ସାମ୍ବାଦିକ ଭାବେ ପରିଚିତ ଥିଲେ। ସେ ଖବର ସଂଗ୍ରହ କରୁଥିବା ସମୟରେ ଏକ ଦୁର୍ଘଟଣାର ଶିକାର ହୋଇ ପ୍ରାଣ ହରାଇଛନ୍ତି। ଅରିନ୍ଦମ ତାଙ୍କର ସାମ୍ବାଦିକତା କ୍ୟାରିୟରରେ ଯେପରି ସାହସିକତାର ପରିଚୟ ଦେଇଛନ୍ତି, ତାହା ନୂତନ ପିଢ଼ିର ଯୁବ ସାମ୍ବାଦିକମାନଙ୍କ ପାଇଁ ପ୍ରେରଣାର ଉତ୍ସ ଅଟେ। ସେ ରିପୋର୍ଟିଂ କରିବା ସମୟରେ ଯେତିକି ଦୁଃସାହସିକତା ଦେଖାଉଥିଲେ ସେତିକି ଆଗଭର ମଧ୍ୟ ହେଉଥିଲେ। ତାଙ୍କର ନିଷ୍ଠାପର କର୍ତ୍ତବ୍ୟ ପରାୟଣ ସମସ୍ତଙ୍କ ନିକଟରେ ସ୍ମରଣୀୟ ହୋଇ ରହିବ ବୋଲି ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିମାନେ ନିଜର ମତ ବ୍ୟକ୍ତ କରିଥିଲେ। ଆଜି ଯିଏକି ଓଟିଭିର ସାମ୍ବାଦିକ ଅରିନ୍ଦମ ଦାସ ଯେଉଁଭଳି ଭାବରେ ମର୍ମନ୍ତୁକ ଦୁର୍ଘଟଣାରେ ଦେହାନ୍ତ କଲେ, ସେ ଜଣେ ଉଦାରୀ ଏବଂ ପରୋପକାରୀ ଯୁବକ ଥିଲେ। ସାମ୍ବାଦିକ ଲାଇନରେ ତାଙ୍କର ଦକ୍ଷତା ସାରା ଓଡ଼ିଶାରେ ପରିଚିତ। ଯେଭଳି ଭାବରେ ସେ ସାହସର ସହିତ ଗଜରାଜକୁ ଉଦ୍ଧାର କରିବା ପାଇଁ ଯାଇଥିଲେ, ସେ ଦୁର୍ଘଟଣାବଶତଃ ନିଜକୁ ବଞ୍ଚାଇବାକୁ ଯାଇକରି ନିଜ ଜୀବନ ତ୍ୟାଗ କରିଛନ୍ତି। ସେହି ପରିପ୍ରେକ୍ଷୀରେ ଆପଣମାନେ ଚିନ୍ତା କରିବେ, ପାରାଦ୍ୱୀପରେ ବନ୍ୟା ହେଉ, ବାତ୍ୟା ହେଉ, ମରୁଡ଼ି ହେଉ, ସାରା ଓଡ଼ିଶା ଭିତରେ ସେ ତାଙ୍କର ନାମ ପରିଚିତ ଥିଲା। ସାରା ଓଡ଼ିଶା ଗଣମାଧ୍ୟମର ସେ ଏକ ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ତାଙ୍କ ଦେହାନ୍ତରେ ସାରା ଓଡ଼ିଶାବାସୀ ସ୍ତବ୍ଧ। ସେଥିପାଇଁ ଆମେ ସମସ୍ତେ ମର୍ମାହତ। ଆଜି ଆମେ ଚିନ୍ତା କରୁଛେ ତାଙ୍କରି ଅମର ଆତ୍ମା କେମିତି ସଦ୍ଗତି ଲାଭ କରିବ। ସେଥି ଓଡ଼ିଶା ସାରା ଲୋକ ତାଙ୍କର ଶୋକ ଦିବସ ପାଳନ କରୁଛନ୍ତି। ତେଣୁ ଆମେ ପାରାଦ୍ୱୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ତରଫରୁ ଆଜି ମଧ୍ୟ ଏଠି ତାଙ୍କର ଶୋକସଭା ପାଳନ କରୁଛୁ। ତେଣୁ ମୁଁ ଏତିକି କହିବି, ପ୍ରଭୁ ଜଗନ୍ନାଥ ତାଙ୍କର ଅମର ଆତ୍ମାଙ୍କୁ ସଦ୍ଗତି ଦିଅନ୍ତୁ ଏବଂ ତାଙ୍କର ପରିବାରକୁ ଏହି ଅସମୟରେ ଧୈର୍ଯ୍ୟ ଓ ଶାନ୍ତି ପ୍ରଦାନ କରନ୍ତୁ। ବିଶେଷ କିଛି କହୁନି, ଧନ୍ୟବାଦ। ସେହିପରି ପାରାଦ୍ୱୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦ ପକ୍ଷରୁ ସ୍ୱର୍ଗତ ଅରିନ୍ଦମଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଅରିନ୍ଦମ ଜଣେ ନିର୍ଭୀକ ସାହସୀ ଯୁବ ସାମ୍ବାଦିକ ଥିଲେ। ଏକ ଦୁର୍ଘଟଣାରେ ତାଙ୍କର ଅକାଳ ବିୟୋଗରେ ସମସ୍ତ ଓଡ଼ିଆବାସୀ ଦୁଃଖିତ ଓ ମର୍ମାହତ। ତେଣୁ ଭଗବାନ ତାଙ୍କର ଆତ୍ମାକୁ ସଦ୍ଗତି ଦେବା ପାଇଁ ତାଙ୍କ ପରିବାରକୁ ଧୈର୍ଯ୍ୟ ଦେବା ସହ ସହାୟ ହୁଅନ୍ତୁ ବୋଲି ସଂଘର ଉପସଭାପତି ଅନୁପ ସାହାଣୀ ମତ ବ୍ୟକ୍ତ କରିଥିଲେ। ପାରାଦ୍ୱୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।